Hi friends, good morning. ସକାଳୁ ସକାଳୁ ଆମେମାନେ ଗାଧେଇ ପାଧେଇକି ରେଡ଼ି ହେଇକି ଚାଲିଲୁ। ଦେଖନ୍ତୁ, ବାପ ଝିଅ କେମିତି ଆଗରେ ଚାଲିଛନ୍ତି, ମୋତେ ପଛ ଛାଡ଼ି ଦେଇଛନ୍ତି। ଫାଇନାଲି ଆମେ ସେ ମନ୍ଦିରରେ ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ ମନ୍ଦିର, ମା ସର୍ବମଙ୍ଗଳା। ଏଠି ଆମର ଗାଡ଼ି ଆସି ପହଞ୍ଚି ଯାଇଛି। ଗାଡ଼ି ଯେହେତୁ ନୂଆ ଆସିଛି, ସେଥିପାଇଁ ପୂଜା ହେବା ପାଇଁକିନା ମନ୍ଦିରକୁ ଆସିଥିଲା। ନନା ଆଜି ଷ୍ଟାର୍ଟ କରିଦେଇଛନ୍ତି ପୂଜା କରିବା। ପୂଜା ସରିବା ପାଇଁ ଲେଟ୍ ହେଇଯାଇଥିଲା, ଭୋକ ବି ଲାଗିଲାଣି। ଘରେ ଆସି ପହଞ୍ଚିଗଲୁ ପଖାଳ ଖାଇକିନା। ଆଉ ମୁଁ ଶୋଇ ପଡ଼ିଥିଲି ଆଉ ବହୁତ ଥକା ହେଇଯାଇଥିଲା, ଲେଟ୍ ହେଇଥିଲା ତ। ଉଠିକି ଦେଖିଲା ବେଳକୁ ବହୁତ ଲେଟ୍ ହେଇଗଲାଣି, 4ଟା ବାଜିଗଲାଣି। ଆମେ ରେଡ଼ି ହେଇକି ପୁଣି ଥରେ ବାହାରି ପଡ଼ିଲୁ, ଯେହେତୁ ଦିୱାଲୀ ଅଛି ଆଉ କାଳୀ ପୂଜା ପାଇଁ ସପିଂ କରିବା ପାଇଁକିନା। ଏଠି ଆମେ ପ୍ରଥମେ ଆସିକିନା ଷ୍ଟେସନାରୀ ଦୋକାନରେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି। କିଣି ସାରିଲା ବେଳକୁ ଭୋକ ଲାଗିଥିଲା, ଆମେ ଯାଇକି ଆଉ ଥରେ ଖାଇଦେଲୁ। ଗୁପଚୁପ୍ ଟିକେ ଖାଇସାରିକିନା ପୁଣି ଆସିକିନା ଆମେ ଏଠି ପହଞ୍ଚିଗଲୁ ଡ୍ରେସ୍ କିଣିବା ପାଇଁକିନା। ଦେଖନ୍ତୁ, ଝିଅ ପାଇଁକିନା ଡ୍ରେସ୍ ଦେଖି ଶାଢ଼ୀ ଫାଢ଼ୀ କିଣି ସାରିଲା ବେଳକୁ ବହୁତ ରାତି ହେଇଯାଇଥିଲା। ଯେହେତୁ ଘରେ ମୁଁ ଝିଅକୁ ଛାଡ଼ିକି ଆସିଥିଲି ମା ପାଖରେ, ସେ କାନ୍ଦିଲାଣି, ମା ବାରମ୍ବାର ଫୋନ୍ କରୁଛନ୍ତି, ଯିବାକୁ ପଡ଼ିବ। ତ ଆଜି ପାଇଁ ଭିଡ଼ିଓଟି ସାଙ୍ଗମାନେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।